नमः शिवाय, ओम नमः शिवाय, ओम नमः शिवाय। जय जगन्नाथ। यूट्यूब चैनल स्माइल फैमिली ओडिया को आपण मानको स्वागत। जेमिति आपण माने समस्त जानती महाशिवरात्रि जागर काली अछि, सेति पई आपण मानकर कॉल व्हाट्सएप बहुत मात्रा आसुछि। सेति पई आपण मानको कहिया पई चाहुछि, आपण भी एते मात्रा कॉल करंतु नाही, जेहेतु मते कॉल रिसीव पई प्रॉब्लम होछि। सेति पई आपण व्हाट्सएप करंतु, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ୟୁଟ୍ୟୁବରେ ଆପଣମାନେ ପାଇଯିବେ। ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ, ଯାହା କିଛି ପ୍ରୋବ୍ଲେମ୍ ଅଛି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଚେଷ୍ଟା କରନ୍ତୁ ତାକୁ ସଲ୍ଭ କରିବା ପାଇଁ। କାରଣ କଲ୍ ଉଠେଇ କଥା ହେବା ଭାରି କଷ୍ଟ, ଯେହେତୁ 2 ଲକ୍ଷ 2.5 ଲକ୍ଷ ସବସ୍କ୍ରାଇବରଙ୍କୁ ଆପଣମାନେ କଥା ହେବା ଗୋଟେ ଦିନର 1 ଲକ୍ଷ ଲୋକଙ୍କ ସାଙ୍ଗରେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଯେଉଁ ଟପିକ୍ ଉପରେ ଅଛି, ଆପଣ ଆଜି ଆମେ ଆଲୋଚନା କରିବା ମହାଶିବରାତ୍ରି ଦିନ ଆପଣ କ'ଣ କରିବେ କ'ଣ କରିବେ ନାହିଁ। ପ୍ରଥମେ କହିବା ପାଇଁ ଚାହୁଁଛୁ କ'ଣ ଆପଣମାନେ କରିବେ ନାହିଁ। ପ୍ରଥମେ ମନେ ରଖନ୍ତୁ, ମହାଶିବରାତ୍ରି ଦିନ ପୂଜା କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ, କାରଣ ଏ ହେଉଛି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ବଢ଼ିଆ ସୁଯୋଗ। ଯଦି ଆପଣ ପୂଜା ମିସ୍ କରିଯିବେ, ହୁଏତ ଜୀବନର ସବୁ ଦୁଃଖର ପାହାଡ଼ ଆପଣଙ୍କ ପାଖକୁ ଆସିବ। ଏବଂ ସବୁ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଯେଉଁମାନେ ମ୍ୟାରେଜ୍ ପର୍ସନ୍, ଯେଉଁମାନେ ଅନମ୍ୟାରେଡ୍ ପର୍ସନ୍, କିମ୍ବା ଯେଉଁମାନେ କପଲ୍ ମ୍ୟାରେଜ୍ କରିନାହାନ୍ତି କିମ୍ବା ଚେଷ୍ଟା କରୁଛନ୍ତି ମ୍ୟାରେଜ୍ କରିବା ପାଇଁ, କିଛି ବାହାଘର ହେଇପାରୁନାହିଁ, ଘରେ ଅସୁବିଧା ହେଉଛି, ତାହେଲେ ମଧ୍ୟ ଏହି ମହାଶିବରାତ୍ରିରେ ଆପଣମାନେ ଏହିସବୁ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ବେନିଫିଟ୍ ମିଳିବ। ଏବଂ ତା ସହିତ କ'ଣ କରିବେ ନାହିଁ, କ'ଣ କରିବେ ନାହିଁ ପ୍ରଥମେ ମନେ ରଖନ୍ତୁ, ମହାଶିବରାତ୍ରି ଦିନ କେବେ ବି ଆପଣ କ୍ଷୀର ବା ଦାଢ଼ି ମଧ୍ୟ ଆପଣ ଛର ହେବେ ନାହିଁ, ଯେମିତି କ୍ଷୀର ମଧ୍ୟ ଚୁଟି କାଟିବେ ନାହିଁ, ଏଇଟା ବି ମନେ ରଖନ୍ତୁ। ତା ସହିତ ମଧ୍ୟ ମହାଶିବରାତ୍ରି ଦିନ କେବେ ଆଇଁଷ ଭୋଜନ କରନ୍ତୁ ନାହିଁ, କାରଣ ଯଦି ଆଇଁଷ ଭୋଜନ ଆପଣ କରିବେ, ଭଗବାନଙ୍କର ଶିବଙ୍କର କ୍ରପ ଆପଣଙ୍କୁ ସହିବାକୁ ପଡ଼ିପାରେ, ସେଥିପାଇଁ ଆଇଁଷକୁ ତ୍ୟାଗ କରନ୍ତୁ। ଯଦି ପାରିବେ ଏହି ଦିନ ଆପଣମାନେ ଚେଷ୍ଟା କରିବେ, ଯଦି ସାତ୍ୱିକ ଆହାର ତା'ମାନେ ଆପଣ ଯଦି ପାରିବେ ଅରୁଆ ଭାତ ଡାଲମା ଯଦି ଖାଇପାରିବେ ବହୁତ ବଢ଼ିଆ। ଏବଂ ଯଦି ପାରିବେ ମହାଶିବରାତ୍ରି ଦିନ ଆପଣ ଉପବାସ ରହିବା ପାଇଁ ଚେଷ୍ଟା କରନ୍ତୁ, ଏହା ଶରୀର ପାଇଁ ମଧ୍ୟ ବହୁତ ବେନିଫିଟ୍। ତା ସହିତ ଯଦି ଆପଣ ଚାହିଁବେ ମଧ୍ୟ ଉପବାସ ଯଦି ନ ରହିପାରିବେ, ଆପଣ ସର୍ବତ ନେଇ ଖାଇପାରିବେ, କିମ୍ବା ଆପଣ ଯଦି ପାରିବେ ଫଳ ମଧ୍ୟ ଖାଇ ରହିପାରିବେ। ଏବଂ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଯେଉଁ ବିଦ୍ୟାର୍ଥୀମାନଙ୍କର ପରୀକ୍ଷା ମଧ୍ୟ ଚାଲିଛି, ଯେମିତି ଜାଣନ୍ତି ମେଟ୍ରିକ୍ ପିଲାମାନଙ୍କର, ତ ନିଶ୍ଚିତ ସେମାନଙ୍କୁ ମଧ୍ୟ ଟିକେ ଭଗବାନଙ୍କର ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିବା ଦରକାର, ଯେଉଁଦ୍ୱାରା କି ଭଗବାନଙ୍କର କୃପା ମଧ୍ୟ ମିଳିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଏହି ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଆପଣ ନ ରଖିବା ପାଇଁ ଚେଷ୍ଟା କରିବେ, ଯେହେତୁ ଭଗବାନଙ୍କର ଶିବଙ୍କ ପୂଜାରେ ଏସବୁ ଜିନିଷ ଟିକେ ଆପଣଙ୍କ ମନ ଯଦି ଭଗବାନ ଶିବଙ୍କ ଉପରେ ନ ଲଗେଇବେ, ହୁଏତ ବାଧା ବିଘ୍ନ ଆସିପାରେ, ସେଥିପାଇଁ ମଧ୍ୟ ଦୂର ରହିବେ। ତା ସହିତ ଘରେ କଳି ଝଗଡ଼ା ମଧ୍ୟ ଆପଣ କେବେ ବି ଯେମିତି ସିଚୁଏସନ୍ ନ ଆସେ ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଯଦି ଚାହୁଁଛନ୍ତି ଭଲ ରଖିବା ପାଇଁ, ତାହେଲେ ଶିବ ମନ୍ଦିର ନିଶ୍ଚିତ ଦର୍ଶନ କରିବା ସହିତ ଆପଣଙ୍କ ଘରେ ମଧ୍ୟ ଗୋଟେ ପୂଜା ମଧ୍ୟ କରିବା ଦରକାର। ଯଦି ଘରୁ କିଛି ପୂଜା ଆପଣ ମନ୍ଦିରକୁ ନ ପଠାଉଛନ୍ତି, ଘରେ ମଧ୍ୟ ଆପଣଙ୍କୁ ଅସୁବିଧା ସୃଷ୍ଟି ହୋଇପାରେ, କିମ୍ବା ଆପଣ ଘରେ ସାଂସାରିକ ଜୀବନ ଦୁଃଖମୟ ହୋଇପାରେ, ତ ନିଶ୍ଚିତ ଯଦି ଆପଣମାନଙ୍କ ଘରୁ ଯିଏ ବି ଫ୍ୟାମିଲି ଯଦି ସମସ୍ତ ଫ୍ୟାମିଲି ଯାଇପାରୁଛନ୍ତି ଶିବ ମନ୍ଦିର ବହୁତ ଭଲ, ଏବଂ ଯଦି ସମସ୍ତ ଫ୍ୟାମିଲି ନ ଯାଇପାରୁଛନ୍ତି ଘରେ ଯେକୌଣସି ଗୋଟେ ମେମ୍ବର ଆପଣ ଯାଇ ଶିବ ମନ୍ଦିରରେ ପୂଜା କରିକି ଆସନ୍ତୁ। ଏବଂ ତା ସହିତ ପୂଜାର ମହତ୍ତ୍ୱ ଦିନ ଅପେକ୍ଷା ରାତ୍ରି, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଯେଉଁ ମହତ୍ତ୍ୱ, ଚତୁର୍ଥ ପର 4ଟି ପହର ରହିଛି, ସେ 4ଟି ପ୍ରହରର ପୂଜା ବିଶେଷ ମହତ୍ତ୍ୱ ରହିଛି। ତ ଆପଣମାନେ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଲା ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ, ତାହା ନୁହଁ ସକାଳ ଟାଇମ୍ରେ ମଧ୍ୟ ପୂଜା ଆପଣ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସକାଳଠୁ ବେନିଫିଟ୍ ଆପଣଙ୍କୁ ସନ୍ଧ୍ୟା ସମୟରେ ପୂଜା ମିଳିଥାଏ। ଏବଂ ଏସବୁ ଜିନିଷ ଆପଣ କରିବେ ନାହିଁ। ଏବଂ କ'ଣ ଆପଣ କରିବେ ମହାଶିବରାତ୍ରି ଦିନ ମନେ ରଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଓଂ ନମଃ ଶିବାୟ କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର, କିମ୍ବା ଆପଣ ଶିବ ଭଗବାନଙ୍କ ସ୍ତୁତି ମଧ୍ୟ ଆପଣ ଗାନ କରିପାରିବେ, ପାଠ କରିପାରିବେ। ଏବଂ ଏହି ଦିନ ଆପଣ ସ୍ୱାମୀ ସ୍ତ୍ରୀଙ୍କୁ ତ ନିହାତି ଆପଣଙ୍କ ଯିବା ଦରକାର ଶିବ ମନ୍ଦିର, କାରଣ ସାଂସାରିକ ଜୀବନ ଯଦି ସୁଖମୟ ଶାନ୍ତିମୟ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶିବ ମନ୍ଦିର ଏହି ଦିନ ନିହାତି ଆପଣ ଯିବା ଦରକାର। ତା ସହିତ ଶିବ ମନ୍ଦିର ଯିବା ସହିତ ରାଶି ଅନୁସାରେ ମଧ୍ୟ ଆପଣ ଫଳ ଅର୍ପଣ କରିପାରିବେ, ଭିଡ଼ିଓ ଅଲରେଡ଼ି ଅଛି, ଆପଣମାନେ ସର୍ଚ୍ଚ ମାରିକି ଦେଖିପାରିବେ। ତା ସହିତ ଶିବ ମନ୍ଦିର ଯେଉଁଦିନ ଯିବେ ଆପଣ ମନେ ରଖନ୍ତୁ, ସେଇଦିନ ଆପଣମାନେ ସକାଳୁ ଯେତେ ଶୀଘ୍ର ସକାଳୁ ଯିବେ ମଧ୍ୟ ତାର ବେନିଫିଟ୍ ମିଳିବା ସହିତ, ସନ୍ଧ୍ୟା ସମୟରେ ପୂଜା କରନ୍ତୁ, ସକାଳୁ ମଧ୍ୟ କରିକି ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରିପାରିବେ, ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମନେ ରଖିବେ ଆପଣଙ୍କର ପୂଜା, କିଛି ଯଦି ପୂଜା ଆପଣ ରାଶି ଅନୁସାରେ ଯଦି ନ କରିବି ପାରୁଛନ୍ତି, ନଡ଼ିଆ କଦଳୀ କ୍ଷୀର ଦହି ମହୁ ଏସବୁ ଜିନିଷ ଭଗବାନ ଶିବଙ୍କର ବହୁତ ପସନ୍ଦ, ତ ବେଲପତ୍ର ଏବଂ
ଚମ୍ପା ଫୁଲ, ପଦ୍ମ ଫୁଲ ଯାହା ଆପଣ ଦେଇପାରିବେ, ଅରଖ ଫୁଲ, କନିଅର ଫୁଲ ଯାହା ଆପଣଙ୍କୁ ରାଶି ଅନୁସାରେ ମଧ୍ୟ ଦେବେ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ଘରର ଯେଉଁମାନେ ରହିଲେ ବଡ଼, ସେମାନଙ୍କର ମଧ୍ୟ ପାଦ ଆପଣ ଟିକେ ଛୁଅନ୍ତୁ ଶିବ ଉପବାସ ଦିନ। ଯେହେତୁ ଆପଣମାନେ ଉପବାସ କରିବେ ରଖିବେ, ସେଥିପାଇଁ ମଧ୍ୟ ଆପଣମାନେ ଯେମିତି ବହୁତ ଆଡ଼େ ବହୁତ ପ୍ରକାର ସିଷ୍ଟମେଟିକ୍ ଥାଏ, କେଉଁଆଡ଼େ ମଧ୍ୟ ରାତି 12 ପରେ ମହାଦୀପ ଉଠିଥାଏ ଏବଂ କେଉଁଆଡ଼େ ମଧ୍ୟ ଭୋର ଭୋର ମଧ୍ୟ ମହାଦୀପ ଉଠିଥାଏ। ତ ନିଶ୍ଚିତ ଯଦି ମହାଦୀପ ଉଠିଲା ପରେ ଯଦି ଆପଣ ଉପବାସ ରଖିଛନ୍ତି ତାହେଲେ ମଧ୍ୟ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆପଣ ଏଦିନ ଉଷୁନା ଖାଇବା ଅପେକ୍ଷା ଅରୁଆ ଆପଣ ଖାଇବାଟା ଭଲ ରହିବ। ଏବଂ ତା ସହିତ ଶିବ ମନ୍ଦିର ଯିବାବେଳେ ମନେ ରଖିବେ, ମନ୍ଦିରରେ କିଛି ଦାନ ପୁଣ୍ୟ ମଧ୍ୟ କରିପାରିବେ, ଫଳ କିମ୍ବା ଫୁଲ କିମ୍ବା କିଛି ଘିଅ, କିମ୍ବା ଯଦି ଆପଣ ଗୋଟେ ଦୀପ ମଧ୍ୟ ମଧ୍ୟ ଶିବ ମନ୍ଦିର ମଧ୍ୟ ଦାନ କରିପାରିବେ, କିମ୍ବା ଯଦି ନିଜେ ଚାହିଁବେ ରାତ୍ରି ସାରା ଉଜାଗର ରହି ମାନସିକ ରଖି ଆପଣଙ୍କର ପୁଅ ଝିଅ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ ପାଇଁ ଆପଣ ମାନସିକ ରଖନ୍ତୁ। ନିଶ୍ଚିତ ଆପଣଙ୍କର ଯେଉଁ ଜୀବନ ସମସ୍ୟା ଯାହା ବି ପ୍ରୋବ୍ଲେମ୍ ଚାଲୁଛି ସେ ପ୍ରୋବ୍ଲେମ୍ ଗୁଡ଼ିକ ଦୂର ହେବ ଏବଂ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ଭଗବାନଙ୍କ କୃପା ନିଶ୍ଚିତ ମିଳିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭଗବାନ ଶିବ ବହୁତ କମ୍ ଭକ୍ତିର ସନ୍ତୁଷ୍ଟ ହୋଇଥାନ୍ତି, ଭଗବାନଙ୍କୁ କିଛି ଦେବା ଅପେକ୍ଷା ଭକ୍ତିରେ ଯଦି ଆପଣ ତାଙ୍କୁ ଡାକିବେ ନିଶ୍ଚିତ ଭଗବାନ କୃପା ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ଯଦି ଧନ ସମସ୍ୟା ଆପଣଙ୍କର ଜୀବନର ହେଉଛି, ଧନ ସବୁବେଳେ ଅଭାବ ହେଉଛି, ତାହେଲେ ମନେ ରଖନ୍ତୁ ପ୍ରହର ଯେଉଁ 4ଟି ପ୍ରହର ଆପଣମାନେ ଯେମିତି କହିଥିଲେ ଦ୍ୱିତୀୟ ପ୍ରହର ପୂଜା ଆପଣ କରନ୍ତୁ, ନିଶ୍ଚିତ ଆପଣ ଧନ ସମସ୍ୟା ଦୂର ହେବ ଏବଂ ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଶିବ ମନ୍ଦିର ଯେବେ ଯିବେ ସବୁବେଳେ ଚେଷ୍ଟା କରିବେ ଯଦି ନୂଆ କରି ଡ୍ରେସ୍ ପିନ୍ଧିପାରିବେ ବହୁତ ଭଲ କଥା, ଯଦି ବା ନୂଆ ଡ୍ରେସ୍ ନାହିଁ ସଫା ଲୁଗା ତା'ମାନେ ଯେଉଁଟା ଧୁଆ ଲୁଗା ହିଁ ପିନ୍ଧିକରି ଯିବେ। ଏବଂ ଯେଉଁ ପ୍ରହର ମଧ୍ୟ ଆରମ୍ଭ ହୁଏ ରାତ୍ରି 12 ପରେ ଯେଉଁ ପ୍ରହରଟା ଆରମ୍ଭ ହେବ ଶିବ ମନ୍ଦିର ଯଦି ଆପଣ ଯିବେ ତାହେଲେ ମଧ୍ୟ ଆପଣ ସ୍ନାନ କରିସାରି ଯିବା ଦରକାର। ଆପଣମାନେ ବହୁତ ମଧ୍ୟ ଏମିତି କରିଥାନ୍ତି ଯେଉଁଟାକି ଦିନସାରା ଆପଣ ଯେଉଁ ଡ୍ରେସ୍ ପିନ୍ଧିଥାନ୍ତି ରାତି 12 ପରେ ମଧ୍ୟ ବି ବହୁତ ଲୋକ କ'ଣ କରନ୍ତି ମନ୍ଦିର ମଧ୍ୟ ଦର୍ଶନ କରିଥାନ୍ତି ଭଗବାନଙ୍କୁ। ଏହା କରିବା ଦ୍ୱାରା କିଛି ଲାଭ ଆପଣଙ୍କୁ ମିଳିବନି, ଚେଷ୍ଟା କରିବେ ରାତ୍ରି 12 ଯେମିତି ପାର ହେଉଛି ତାହେଲେ ଆପଣମାନେ ଘରୁ ଗାଧୋଇ ସ୍ନାନ ଗାଧୋଇ ସାରି ଆପଣ ମନ୍ଦିର ନୂଆ ଡ୍ରେସ୍ ପୁଣି ପିନ୍ଧି ଆପଣ ମନ୍ଦିର ଦର୍ଶନ କରନ୍ତୁ। ଏବଂ ସବୁଠୁ ବେଷ୍ଟ ଯଦି ଆପଣଙ୍କୁ ହେବ ଚତୁର୍ଥ ପ୍ରହର 4ଟି ପ୍ରହରକୁ ମଧ୍ୟ ଆପଣ ପୂଜା କରନ୍ତୁ ଭଗବାନଙ୍କୁ, ନିଶ୍ଚିତ ଫଳ ମିଳିବ। ତା ସହିତ ମଧ୍ୟ ଆପଣଙ୍କର ଜୀବନର ଯାହା ବି କିଛି ସମସ୍ୟା ଆସୁଛି ଧୀରେ ଧୀରେ ଦୂର ହେବା ଷ୍ଟାର୍ଟ ହେବ। ତା ସହିତ ମଧ୍ୟ ଆପଣମାନେ ଗୋଟେ କାମ କରିବେ, ଶିବ ମନ୍ଦିର ଯେବେ ଯିବେ ଶିବ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ବୃଷଭ ଯେମିତି ଦେଖିଥିବେ ବୃଷଭଙ୍କୁ ପ୍ରଣାମ କରିବା କିମ୍ବା ନମସ୍କାର କରିବା କିମ୍ବା ତାଙ୍କର ଆରାଧନା କରିବା କେବେ ଭୁଲିବେ ନାହିଁ। ବହୁତ ଲୋକ ଏହା ଭୁଲ କରିଥାନ୍ତି, ଶିବ ମନ୍ଦିର ଯେତେବେଳେ ଯାଆନ୍ତି ଆଗେ ଡାଇରେକ୍ଟ ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, କେବେ ନୁହଁ ଭୁଲିବେ ନାହିଁ। ବୃଷଭ ଭଗବାନ ଯେଉଁ ଗୋଟେ ଥାଏ ମୂର୍ତ୍ତି ଆଗେ ତାଙ୍କ କାନରୁ ଯଦି କିଛି ଆପଣଙ୍କ ଜୀବନର କିଛି ମାନସିକ କିମ୍ବା କିଛି ଆପଣଙ୍କର ରହିଛି ଆଶା ଆପଣ ପାଇବା ପାଇଁ ତାହେଲେ ଆପଣ ଭଗବାନ ବୃଷଭ ଭଗବାନଙ୍କୁ ଆପଣ ଆଗେ ପ୍ରଣାମ କରନ୍ତୁ, ତାପରେ ତାଙ୍କ କାନରେ ତାଙ୍କ କୁହନ୍ତୁ ଯାହା ବି ଆପଣଙ୍କର ମାନସିକ ଅଛି ନିଶ୍ଚିତ ପୂର୍ଣ୍ଣ ହେବ। ତା ସହିତ ଭଗବାନଙ୍କର କୃପା ନିଶ୍ଚିତ ମିଳିଥାଏ, ଏଠି ପୂଜାରେ କେବେ ବି ନିଷ୍ଫଳ ନଯାଇଥାଏ। ଯଦି ଆପଣ ଭକ୍ତି ସହକାରେ ଆପଣ ଭଗବାନଙ୍କୁ ପୂଜା କରିଥିବେ କିମ୍ବା ଭୋଲେ ବାବାଙ୍କୁ ଡାକିଥିବେ ନିଶ୍ଚିତ ଆପଣ ଏଇ ମହାଶିବରାତ୍ରିରେ ଆପଣଙ୍କର ଜୀବନର ଯାହା ବି ସମସ୍ୟା ଯାହା ବି ଦୁଃଖ ଚାଲୁଛି ଦୂର ହେବ। ତା ସହିତ ଆପଣମାନେ ଗୋଟେ କାମ କରିବେ, ଶିବ ମନ୍ଦିରରେ ଗଲାବେଳେ ଆପଣ ଭଗବାନଙ୍କର ପ୍ରିୟ ଜିନିଷ ଗୁଡ଼ିକ ମଧ୍ୟ ସାଙ୍ଗରେ ନେଇକରି ଯିବେ, ଯଦି କିଛି ଜିନିଷ ନ ନେଇ ଯାଇପାରୁଛନ୍ତି ତାହେଲେ ନଡ଼ିଆ କଦଳୀ ମଧ୍ୟ ନେଇ ଯାଇପାରିବେ ଏବଂ କ୍ଷୀର ମଧ୍ୟ ନେବା ପାଇଁ କେବେ ଭୁଲିବେ ନାହିଁ। ଏହି 3ଟି ଜିନିଷ ମଧ୍ୟ ପ୍ରିୟ ଜିନିଷ ଆପଣ ମନ୍ଦିରକୁ ନେଇକରି ଯିବେ। ତା ସହିତ ମଧ୍ୟ ମନେ ରଖନ୍ତୁ ଯଦି ଜୀବନରେ ଆପଣ କିଛି ଉନ୍ନତି ପାଉନାହାନ୍ତି, ସକ୍ସେସ୍ ପାଉନାହାନ୍ତି, କିଛି ବାଟ ଦେଖାଯାଉନାହିଁ, ଚାକିରିରେ ଅସୁବିଧା ହେଉଛି ତାହେଲେ ଆପଣ ମଧ୍ୟ ଏହି ଉପବାସ ରଖିପାରିବେ, ମାନସିକ ରଖିପାରିବେ, ଯେଉଁଦ୍ୱାରା କି ଭଗବାନଙ୍କର କୃପା ଆପଣଙ୍କୁ 100% ମିଳିବ। ଏବଂ ଏମିତି ବି ମଧ୍ୟ ବହୁତ ଲୋକ ଭୁଲ କରିଥାନ୍ତି ଯେଉଁଟାକି କହିବା ପାଇଁ ଚାହୁଁଛି, ଯଦି ଉପବାସ କରିବା ସମୟରେ ଆପଣ ଉପବାସ ରହିବା ଦରକାର, ତା ନୁହଁ ଆପଣ ଖାଇକରି ଭଗବାନଙ୍କୁ ଆପଣ ସନ୍ତୁଷ୍ଟ କରିବେ। ବହୁତ ଲୋକ ମଧ୍ୟ ଏ ଭୁଲ କରିଥାନ୍ତି କି ଫଳ ଖାଇଦିଅନ୍ତି, ଅରୁଆ ଭାତ ଖାଆନ୍ତି କି ହଁ ଆମେ ତ ଉପବାସ କରୁଛୁ, କେବେ ନାହିଁ। ଉପବାସ ମାନେ ହିଁ ଉପବାସ, ଯଦି ଉପବାସ ରହିବେ ଆପଣ ଜଳ ଗ୍ରହଣ କରିପାରିବେ କିମ୍ବା ସର୍ବତ ପିଇପାରିବେ, ଏଟା କିଛି ଅସୁବିଧା ନାହିଁ। ଯେହେତୁ ମଣିଷ ବଞ୍ଚିବା ପାଇଁ ନିହାତି ଟିକେ ଜଳ ଦରକାର, ନହେଲେ ଆପଣଙ୍କର ବଡି ୱିକ୍ ହେବା ସହିତ ଦେହର ମଧ୍ୟ ଜଳ କମିଯାଇପାରେ, ସେଥିପାଇଁ ଆପଣ ପାଣି ପିଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଯେଉଁମାନେ ଉପବାସ ନ ରହିପାରିବେ ଆପଣଙ୍କ ଘରେ ଯେକୌଣସି ଲୋକ ମଧ୍ୟ
ଆପଣଙ୍କ ପାଇଁ ଉପବାସ କରିପାରିବେ। ଏବଂ ଯେଉଁମାନଙ୍କର ମ୍ୟାରେଜ୍ ହେଉନାହିଁ, ମ୍ୟାରେଜ୍ ପାଇଁ ଯଦି ଆପଣଙ୍କର ଅଶାନ୍ତି ହେଉଛି କିମ୍ବା ମ୍ୟାରେଜ୍ ପାଇଁ ଆପଣ ଚାହୁଁଛନ୍ତି କିନ୍ତୁ ବାହାଘର ଲେଟ୍ ହେଉଛି କିମ୍ବା ଝିଅ ପୁଅ ଆପଣଙ୍କୁ ମିଳୁନାହାନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ ଏହି ଉପବାସ ନିଶ୍ଚିତ କରିବା ଦ୍ୱାରା ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ଏବଂ ଶିବରାତ୍ରି, ମହାଶିବରାତ୍ରି ଏଭଳିଆ ଜିନିଷ ସୁଯୋଗ ଜୀବନର ଥରେ ଆସେ, ବର୍ଷରେ ଥରେ ମିଳେ, ତ ଭଗବାନଙ୍କୁ କୃପା କରିବା ପାଇଁ ଇଏ ହେଉଛି ସବୁଠୁ ବେଷ୍ଟ ସମୟ। ତ ନିଶ୍ଚିତ ଆପଣଙ୍କ ଲାଇଫ୍ର ଯାହା ବି ସମସ୍ୟା, ସେ ଚାକିରି ହେଉ, ଧନ ସମସ୍ୟା ହେଉ, ଘର ସାଂସାରିକ ଜୀବନ ହେଉ, କିମ୍ବା ଲଭ୍ ଲାଇଫ୍ ହେଉ, କିମ୍ବା ମ୍ୟାରେଜ୍ ପାଇଁ ହେଉ, କିମ୍ବା ବାପା ମାଆ ଭିତରେ ସମ୍ପର୍କ ଖରାପ ଥାଉ, କିମ୍ବା ଝଗଡ଼ାଝାଟି ଥାଉ, ଏହିସବୁ ଜିନିଷ ଯଦି ଥାଏ, ତାହେଲେ ମଧ୍ୟ ଏହି ମହାଶିବରାତ୍ରିରେ ଆପଣ ଉପବାସ କରନ୍ତୁ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ସହିତ ମାତା ପାର୍ବତୀଙ୍କୁ ମଧ୍ୟ ସନ୍ତୁଷ୍ଟ କରନ୍ତୁ। ନିଶ୍ଚିତ ସାଂସାରିକ ଜୀବନ ଆପଣଙ୍କ ସୁଖ ସମୟ ହେବ ଏବଂ ପ୍ରହର ଅନୁସାରେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯାହା ବି କିଛି ଚାଲୁଛି ସେ ପ୍ରୋବ୍ଲେମ ଗୁଡ଼ିକ ଦୂର ହେବ। ତା ସହିତ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହୋଇପାରିବେ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଆପଣମାନେ କହିବା ପାଇଁ ଚାହୁଁଛି ହ୍ୱାଟ୍ସଅପ୍ କରନ୍ତୁ, ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ଧନ୍ୟବାଦ। ତା ସହିତ ଆପଣମାନେ ଚ୍ୟାନେଲ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନେ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓଟି ଅତି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକ ବେନିଫିଟ୍ ପାଇବ। ଧନ୍ୟବାଦ। ନମସ୍କାର।